everyone, good morning. Welcome to my YouTube channel. ତ ସକାଳୁ ସକାଳୁ ମୁଁ ଭାଉଜ ମିଶି ଛତୁଆ ଖାଇଥିଲି କାରଣ ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଉଛୁ ତ ଫାଷ୍ଟ ଟିକେ ହେଲ୍ଦି ଖାଇଥିଲୁ। ଆଜି ଘରକୁ ଆସିବା ଥିଲା ମୋ ମାଇଁ ଆଉ ମୋ ଆଈ ମାନେ ମୋ ନିଜ ଆଈ ତ ନାହାନ୍ତି, ମୋ ମାଆଙ୍କର ଖୁଡ଼ି ହେବେ ସିଏ ଆସିଥିଲେ। ତ ତାଙ୍କୁ ଫାଷ୍ଟ ଦହିବରା ଆସିଥିଲା, ଦହିବରା ନେଇକି ଦେଇଦେଲି ମାଇଁଙ୍କୁ ଖାଇବା ପାଇଁ। ମାଇଁ ଆଗ ଚାଲି ଆସିଥିଲେ, ମାମୁଁ ଆଣିକି ଛାଡ଼ି ଦେଇକି ଗଲେ। ତାପରେ ଆଈ ଆଉ ମାମୁଁ ସେ ମଧ୍ୟ ପଛରେ ଆସିବେ। ତ ମାଇଁ ନେଇକି ଆସିଥିଲେ ଘରକୁ ମଟନ୍ ରୋଷେଇ ପାଇଁ ଆମେ ପ୍ରିପେୟାର ଚଲେଇଛୁ। ଏଠି ମାଇଁଙ୍କୁ ଦହିବରା ଆଣିକି ଦେଇଦେଲି, ମାଇଁ ଭାଉଜଙ୍କୁ ଟିକେ ଖୋଇଦେଲେ ଆଉ ମୋତେ ବି ଟିକେ ଖୋଇଦେଲେ। ଏପଟେ ଆମେ ଖାଇଲୁ। ତାପରେ ମୁଁ ଏଠି ଆଳୁ ଛାଣି ସାରିଲା ପରେ ତେଲ ପକେଇଲି ତରକାରୀ ପାଇଁ, ଗୋଟା ମସଲା ପକେଇଲି। ତାପରେ ପିଆଜ ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ପକେଇଥିଲି ତା ଉପରେ। ତାପରେ ପିଆଜକୁ ତେଲରେ ଭାଜିଲି। ତାପରେ ହେଇସାରିଲା ପରେ ମସଲା ଅଦା ମସଲା ପେଷ୍ଟ ଭାଉଜ ବାଟିକି ଦେଲେ, ତାକୁ ପକେଇକି ତରକାରୀ ଯେଉଁ ମସଲା କଷିଲି ତରକାରୀ ପାଇଁ 1.5 କିଲୋ ପାଖାପାଖି ମଟନ୍ ଆସିଲା, ତ ସେଇ ହିସାବରେ ମସଲା ଅଧିକ କରିଥିଲି। ତାପରେ ଯେମିତି ମସଲା ସବୁ ଲଙ୍କା ଲୁଣ ଜିରା ପାଉଡ଼ର ଧନିଆ ପାଉଡ଼ର ସବୁ ପକାଇ ସାରିଲା ପରେ ଟମାଟୋ ବସି ପଡ଼ିଲି କାଟିବା ପାଇଁ। ଏଇଟା ଆମ ବାଡ଼ିରୁ ହେଇଥିଲା ଦେଶୀ ଟମାଟୋର, ତ ତାକୁ ମୁଁ କାଟିକି ରଖିଦେଇଛି, ମସଲାରେ ପକାଇବି। ଆଉ ଗୋଟେ ଜିନିଷ, ଏ ସବୁ ଜିନିଷ ମାଇଁ ନେଇକି ଆସିଥିଲେ, କେବଳ ଟମାଟୋ ଛାଡ଼ି ଦେଇକି, ଯେଉଁଟା କହିଲେ ଆମ ବାଡ଼ିରୁ ଆସିଥିଲା। ଆଉ ଯେହେତୁ ସାତ ଖିଆ ଏଇଟା ଭାଉଜଙ୍କର ମାଇଁ ନେଇକି ଆସିଥିଲେ, ତ ଏଇଟା ଘର ଥାଏ କି କିଏ କିଛି ବନେଇକି ଆଣନ୍ତି, ନହେଲେ ଯାହା ବି ଦରକାର ଜିନିଷ ସବୁ ସେଥିପାଇଁ ନେଇକି ଆସିଥାନ୍ତି। ତ ମାଇଁ ସବୁ ମସଲାଠୁ ସବୁ ଆଳୁଠୁ ପିଆଜ ସବୁଠୁ ନେଇକି ଆସିଥିଲେ। ତ ଫାଇନାଲି ମସଲା କଷା ସରିଲା ପରେ ମୁଁ ମଟନ୍ ପକାଇଦେଲି, ମଟନ୍କୁ କଷିଲି। ମଟନ୍ଟା ମୁଁ କଷି ସାରିଲା ପରେ ପ୍ରେସରରେ ଯାଇକି ସେଠି ଦେଲି, ସେଥିପାଇଁ କଞ୍ଚା ମୁଁ ରାନ୍ଧିଲି। ଏଥିରେ କଷିଦେଲି, କଷିକି ହେଲା ପରେ ମଟନ୍ ଟିକେ କଷି ହେଲା ପରେ ଆଳୁ ପକାଇକି ଛାଣିକି ଯେଉଁ ରଖିଥିଲି ଆଳୁ ତାକୁ ମଧ୍ୟ ପକାଇକି କଷିଦେଲି। ତ ଟିକେ ଟିକେ ରୋଷେଇ ଏପଟେ କରିକି ହେଇଥିଲା ବେଳେ ମୁଁ ସେପଟେ ଦେଖି ଆସିଥାଏ, ମାଇଁଙ୍କ ସହିତ କଥା ହେଇ ଆସିଥାଏ, ଏଇଭଳି ଏପଟ ସେପଟ ପଡ଼ିଥାଏ। ଭାଉଜ ମୋତେ ସେପଟେ ବାବାଙ୍କ ପାଇଁ ଟିକେ ଭେଜ୍ କରୁଛନ୍ତି, ଯେହେତୁ ବାବା ଆଜି ଆଇଁଷ ଖାଆନ୍ତିନି, ସଣ୍ଡେ ଥିଲା, ବାବା ଖାଆନ୍ତିନି। ତ ବାବାଙ୍କ ପାଇଁ ସେପଟେ କ'ଣ ଖାଇବେ ବୋଲି ସାଧା କରୁଛନ୍ତି ଗ୍ୟାସ୍ରେ। ଚୁଲିରେ କରିଦେଲି ରୋଷେଇ, ଲୁଣ ପକାଇଦେଲି, ଯେହେତୁ ମୁଁ ଲୁଣ ଟିକେ ପିଆଜରେ ପକାଇଥିଲି ଆଉ ମଟନରେ ଲୁଣ ପକାଇଦେଲି। ତ ଏଠି ଆଳୁ ସବୁ ତ ପକାଇକି ପୁଣି ମୁଁ ଆଳୁ ସହିତ ମଟନ୍କୁ କଷିଲି। ଡର ଲାଗୁଥାଏ କାହିଁକିନା କାଳେ କଢ଼େଇରୁ ଗଳି ପଡ଼ିବ, ଏଇଟା ତ ମୋ ସହିତ ପ୍ରାୟ ହୁଏ, ସେଥିପାଇଁ ଆସ୍ତେ ଆସ୍ତେ ମୁଁ ତାକୁ ମିକ୍ସ କରୁଥିଲି। ତାପରେ ମୁଁ ଏଇଟା ଭୁଲ ହେଲା ମୋର କି ମୁଁ କ୍ୱାଣ୍ଟିଟି ଜାଣିପାରିଲିନି, ମାନେ କଷେଇ ସାରିଲା ପରେ ଯେତେବେଳେ ପ୍ରେସର୍ କୁକର୍କୁ ମୁଁ ଟ୍ରାନ୍ସଫର୍ କରିଲି, କାହିଁକିନା ମୁଁ ମଟନ୍ଟା ଏମିତି ହିଁ କରେ, କଞ୍ଚା କଷିଦିଏ, କଷିଦେଲା ପରେ ପ୍ରେସର୍କୁ ନେଇ ସିଟି ଦେଇଦିଏ ଆଉ ସେ ସିଝିଯାଏ। ତ ଟିକେ ନେଇ ଆସିଲି ରୋଷେଇ ଘରକୁ। ଏଠି ଭାଉଜ ତାଙ୍କର ଡାଲମା ପାଇଁ ବସାଇଛନ୍ତି ସେପଟେ ଆଉ ଗୋଟେ ପ୍ରେସର୍ କୁକର୍। ତ ଏଠି ମୁଁ ମଟନ୍କୁ କଡ଼େଇ ସହିତ ଟେକି ଆଣିଛି, ପ୍ରେସର୍ କୁକର୍କୁ ସବୁ ଭର୍ତ୍ତି କରିଦେଲି। କିନ୍ତୁ ଏଇଟା ମୁଁ ଜାଣିପାରିଲିନି ଆଉ କି ଏତେ ମଟନ୍ ଆଉ ଆଳୁ ମିଶିଲା ପରେ ଅଧିକ ହେଇଗଲା, ତ ପ୍ରେସର୍ କୁକର୍ରେ ଜାଗା ହେଲାନି, ଫୁଲ୍ ହେଇଗଲା। ତାପରେ ଯେତେବେଳେ ପାଣି ମୁଁ ଦେଇଦେଲି ଆହୁରି ଅଧିକ ହେଇଗଲା, ତ ଆଉ ମାନେ ସିଝିବା ପାଇଁ ଆଉ ଯଦି ପ୍ରେସର୍ କୁକର୍ ମୁଁ ଦେଇଦେବି ତ ହେବନି, ଆଉ ତ ସିଟି ଦେବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ପୁଣି ଭାବିକିନି କାଢ଼ିଲାକୁ ଗୋଟେ ଡେକ୍ଚିକୁ ପୁଣି ନେଇକି ଚୁଲିରେ ବସେଇଲି। ଡେକ୍ଚିକୁ କାଢ଼ିଦେଲା ପରେ ଚୁଲିରେ ପୁଣି ସିଝିବା ପାଇଁ ତ ମଟନ୍ ବହୁତ ଟାଇମ୍ ଲାଗିବ। ତ ଏମିତି ଧୀରେ ଧୀରେ ଦେଖନ୍ତୁ ମଟନ୍ର କଲର୍ କେମିତି ଆସିଛି, ହେଇଗଲା ବହୁତ ସମୟ ପରେ, ଟାଇମ୍ ଲେଟ୍ ଲାଗିଲା। ତାପରେ ଏପଟେ ଆଈ ଆଉ ମାମୁଁ ଆସି ସାରିଥିଲେ ଘରକୁ, ତାଙ୍କ ସହିତ ଦେଖା କରି ତାଙ୍କ ସହିତ କଥା ହେଉଥାଏ। ତାପରେ ମାମୁଁ ଏଠି ଫୋନ୍ ବାହାର କରିକି ମୋରି ହିଁ ଭିଡ଼ିଓ ସବୁ ଦେଖୁଥିଲେ। ସେ ମାମୁଁଙ୍କ ଭାଣିଜୀ ବି ଆସିଥିଲେ, ତ ମୋରି ଭିଡ଼ିଓ ହିଁ ଦେଖୁଥିଲେ। ତାପରେ ଯେତେବେଳେ ମୁଁ ଚାଲିଲି, ମଟନ୍ ମୋର କମ୍ପ୍ଲିଟ୍ ହେଇଯାଇଥିଲା, ବାସ୍ ଧନିଆ ପତ୍ର ଲାଷ୍ଟକୁ ପକାଇବାର ଥିଲା। ତ ଏଇଠି ଧନିଆ ପତ୍ର ଆଉ ଗରମ ମସଲା ପକାଇକି ସରିଗଲା ମୋ ମଟନ୍ କମ୍ପ୍ଲିଟ୍। କେବଳ ଟେଷ୍ଟ କରିବାର ଅଛି, କେମିତି ଟେଷ୍ଟ ହେଇଛି, ଏତେ ଲୋକଙ୍କ ପାଇଁ ମଟନ୍ କରିଛି, ଦେଖାଯାଉ କେମିତି କ'ଣ ହେଉଛି, ଲାଗୁଛି, ଟେଷ୍ଟ କଲେ ଜଣାପଡ଼ିବ। ଚାଲନ୍ତୁ ଯିବା ଏବେ ମଟନ୍ ବାଢ଼ିବା।
ଆଗ ମାମୁଁ ଘରଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ବସି ଖାଇବା। ଏମିତି ଦିନ 2ଟା ଅଲରେଡ଼ି ହେଇଗଲାଣି। ତ ଏଠି ମାମୁଁ ଆଉ ଭାଇକୁ ଆଗ ଆମେ ବସେଇଦେଲୁ, ସମସ୍ତେ କଦଳୀ ପତ୍ର କାଟି ଆଣିଲୁ ଖାଇବା ପାଇଁ। କଦଳୀ ପତ୍ରରେ ଖାଇବାର ବଢ଼ିଆ ଲାଗେ। ତାପରେ ବହୁତ ସାରା ବାସନ ବି ମାଜିବା ପାଇଁ ହେଇଯାଉଛି, ତ ଗୋଟେ ସାଇଡ଼୍ରୁ ସେଠରୁ ବି ଆମେ ମୁକ୍ତି ପାଇଗଲୁ। ସେଥିପାଇଁ ମାମୁଁଙ୍କୁ ଦେଇଦେଲି ଖାଇବା ପାଇଁ। ତ ମାମୁଁଙ୍କୁ ଟେଷ୍ଟ ଭଲ ଲାଗିଲା, ସେ ଖାଇକି ଗଲେ, କିନ୍ତୁ ଖାଲି କ୍ୟାମେରାକୁ ଲାଜ କରୁଥିଲେ, ମୁଁ କ୍ୟାମେରା ଦେଖୁଥିଲି ବୋଲି। ସେ ଖାଲି ହସୁଥିଲେ। ତାପରେ ତାଙ୍କୁ ଖାଇବା ଦେଇକି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଈ, ମାଇଁ, ମୁଁ, ଭାଉଜ, ଆମେ ଭାଉଜ ମୁଁ ଢେର ସାରା ଭାତ ତରକାରୀ କେତେ ନେଇଛୁ। କଲର୍ଟା ମସ୍ତ ଆସିଥିଲା ମଟନ୍ର, ଟେଷ୍ଟି ମସ୍ତ, ମୋତେ ଭଲ ଲାଗୁଥିଲା। ଯେହେତୁ ମୁଁ କରିଛି ଭଲ ଲାଗିବ, କିନ୍ତୁ ସେମିତି ନାହିଁ, ସମସ୍ତେ ବି କହୁଥିଲେ ଭଲ ଲାଗୁଥିଲା ବୋଲି। ତ ଏଠି ଫାଷ୍ଟ ଭାଉଜଙ୍କୁ ସମସ୍ତେ ଖୋଇଥିଲେ, ଯେହେତୁ ତାଙ୍କ ପାଇଁ ସ୍ପେଶାଲ୍। ସେଠି ବାବାଙ୍କୁ ମୁଁ ଦେଖୁଥିଲି କି ବାବାଙ୍କର ସାଧା, ସିଏ ଆମଠୁ ଅଲଗା ଖାଉଛନ୍ତି। ଏମିତିରେ ବାବାଙ୍କର ପ୍ରାୟ ସାଧା ହିଁ ଭଲ। ଯେବେ ସାଧା ହେଇଥାଏ ସିଏ ଭଲସେ ଶାନ୍ତିରେ ଖାଆନ୍ତି। ଆଇଁଷ ବାବାଙ୍କର ଏତେ ପସନ୍ଦ ନୁହଁ, ହେଲେ ବି ଆମେ ରବିବାର ଆଇଁଷ କରୁନା। ବାବା ଖାଆନ୍ତିନି ଯେହେତୁ, ଭଲ ଲାଗେନି ଅଲଗା ଖାଇବା ପାଇଁ। ଠିକ୍ ଅଛି। ତାପରେ ଖାଇ ପିଇ ସାରିଲା ପରେ ବସି ପଡ଼ିଲୁ ଗପିବା ପାଇଁ। ନା ଗୋଟେ ଦିନ ତ ଟାଇମ୍ ମିଳିଛି ଆଈ ମାଇଙ୍କ ସହିତ ମିଶିବା ପାଇଁ, ତାପରେ ସେ ପଳେଇବେ ଘରକୁ। ତ ଆଉ ରେଷ୍ଟ ନ ନେଇକି ବସି ପଡ଼ିଲୁ କାମ ସାରିକି ଗପିବା ପାଇଁ। ବାରିରେ ବସି ପଡ଼ିଲୁ। ତାପରେ କିଛି ସମୟ ପରେ ମେଘ ପବନ ଚାଲି ଆସିଲା ଜୋରେ। ବର୍ଷା ଅଳ୍ପ ହେଲା। ତାପରେ ବର୍ଷା ଯେତେବେଳେ ହୋଇଥାଏ, ଯେଉଁ ମାଟିର ଯେଉଁ ବାସ୍ନାଟା ବଢ଼ିଆ ଲାଗେ, ମସ୍ତ ଲାଗେ ସେଇଟା। ତାହେଲେ ଫାଷ୍ଟ ବର୍ଷା ହିଁ ହେଇଲା, ତ ବଢ଼ିଆ ଲାଗୁଥିଲା। ତାପରେ ବର୍ଷା ଛାଡ଼ିଲା ପରେ ଆଈ କଲେ ପିଠା ଚକୁଳି, ଯେଉଁଟାକି ମାଇଁ ମଧ୍ୟ ଘରୁ ଆଣିଥିଲେ। ଆଉ ପିଠା ଆଣିଥିଲେ, ପ୍ରେସର ପିଠା ଗୋଟେ ଆଣିଥିଲେ, ମୁଁ ଦେଖେଇବି। ତ ଯେହେତୁ ପାଗଟା ଟିକେ ବର୍ଷା ହେଇଥିଲା, ତ ମୁଁ ସମସ୍ତଙ୍କ ପାଇଁ ଟିକେ ଚା' କରିଦେଲି। ମାଇଁଙ୍କୁ ନେଇକି ଆଗ ଦେଲି, ତାପରେ ଭାଉଜଙ୍କୁ ଦେଲି। ତାପରେ ବାବା ଆଉ ମାମୁଁ ବାହାରେ ବସିଥିଲେ, ତାଙ୍କୁ ନେଇକି ମଧ୍ୟ ଚା' ଦେଲି। ଚା' ଦେଲା ପରେ ମାମୁଁ ଖାଲି ହସୁଥିଲେ କ୍ୟାମେରାକୁ ଦେଖିକି କି ମୁଁ ଭିଡ଼ିଓ ବନାଉଛି ବୋଲି। ତ ମାମୁଁ ଠିକ୍ରେ ମୁହଁ ଦେଖାଉନଥିଲେ, ମୁଁ ଲୁଚେଇ ଦେଉଥିଲେ ଦେଖୁ। ତାପରେ ତାଙ୍କୁ ଚା' ଦେଇସାରିଲା ପରେ, ପିଠା ଏଥିପାଇଁ ହେଉଛି କି ଏଇନା ମାଇଁ ଆଉ ଆଈ ପଳେଇବେ, ତ ଭାଉଜଙ୍କୁ ଆଉ ଟିକେ ଖୋଇ ଦେଇକି ଯିବେ। ସେଥିପାଇଁ ତ ପିଠା ମିଠା ଯାହା ସେ ଆଣିଥିଲେ ମୁଁ ସବୁ କିଛି ବାଢ଼ିଦେଲି ପ୍ଲେଟ୍ରେ। ଆଈ ଆଗ ସବୁଥିରୁ ନେଇକିନି ଭାଉଜଙ୍କୁ ଖାଇବାକୁ ଦେଲେ। ତାପରେ ମାଇଁ ମଧ୍ୟ ସେମିତି ଖୋଇଦେଲେ। ମୋତେ ବି ଟିକେ ଟିକେ ଖୋଇ ଦେଉଛନ୍ତି, ଯେହେତୁ ମୁଁ ବି ବସିଛି। ଏଇଭଳି ଭାବରେ ଦିନଟା ଚାଲିଗଲା। କିଛି ସମୟ ପରେ ମାଇଁ ଆଉ ଆଈ ଘରକୁ ଚାଲିଯିବେ। ହଁ, ଆଈ ଯେଉଁ ପିଠାଟା କହୁଥିଲି, ଗୋଟେ ସ୍ପେଶାଲ୍ ପିଠା ସେ କରନ୍ତି, ଭଲ ଲାଗେ, ନେଇକି ଆସିଥିଲେ। ପ୍ରେସର ପିଠା ବୋଲି ସେଇଟାକୁ ଆମେ କହୁ। ତ ସେଇଟା କେମିତି ହୁଏ କ'ଣ, ମୁଁ ସେଇଟା ଆଈଙ୍କଠୁ ପଚାରି ବୁଝିଲେ। ଆଈ ମୋତେ ତା ରେସିପିଟା ଦେଲେ। ଟିକେ ମୁଁ କହୁଛି, ଆଈ କହିବେ ଶୁଣିବେ। ତ ତା ଆଗରୁ ଆଈ ମୋତେ ଟିକେ ଖୋଇଦେଲେ, ସେଇ ପ୍ରେସର ପିଠାଟା ହିଁ ଖୋଇ ଦେଉଛନ୍ତି, ଯେଉଁଟାକି ଟେଷ୍ଟ ଭଲ ଲାଗେ ଖାଇବା ପାଇଁ। ଆଉ ମାଆ ଥିଲେ ମଧ୍ୟ ତାଙ୍କୁ ଭଲ ଲାଗୁଥିଲା। ତ ଆଈ ମୋତେ ଢେର ସାରା ମାଆଙ୍କ ବିଷୟରେ କଥା କହିଲେ, ଆମ ଛୁଆବେଳର କଥା କହିଲେ। ବହୁତ କଥା ତାଙ୍କଠୁ ଶୁଣିବାକୁ ମିଳିଲା, ଯେଉଁ କଥା ଆମେ ଜାଣିନଥାଉ କିଛି ଆଈମାନେ ଥିଲେ ତାଙ୍କଠୁ ଶୁଣିବାକୁ ମିଳେ। ଯେହେତୁ ମୋର ନିଜର ଆଈ ଅଜା ନାହାନ୍ତି, ଆଙ୍କୁ ଆମେ ଦେଖି ଆସୁଛୁ। ମୋ ମାଆଙ୍କର ଯେହେତୁ ବଡ଼ ଖୁଡ଼ିଏ, ସେ ଜାଣିଥାନ୍ତି। ତ ସେ ସବୁ କଥା ଆମକୁ ଭଲ ଲାଗେ। ଏଇ ପିଠାଟା ରେସିପି ଦେଖନ୍ତୁ, ଆଈ କହୁଛନ୍ତି ଶୁଣନ୍ତୁ କେମିତି କ'ଣ ପରେ ବନାଯାଏ। ଆଉ ରେସିପି କୁହ। ଅଧ କିଲୋ ସୁଜି, କାରଣ ତା ଘରକୁ ସେଦିନ ଡାକିବନି, ତା ଘରେ ନେଇଯିବି ଦେବାକୁ। ମାନେ ଅଧ କିଲୋ ସୁଜି, 250 ବିରି, ଗୁଜୁରାତି, ଚେରି କୋଳି, ଚିନି ପକାଇ ସବୁ ଫେଣ୍ଟି ଦେବୁ। 10-15 ମିନିଟ୍ ପରେ ବାସ୍ ଫୁଲିଯିବ ସିଏ। ତାପରେ ତେଲ ପକାଇଦେବୁ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବୁ। ତାପରେ ପକାଇକିରି ଢାଙ୍କୁଣି କରିଦେବୁ। 15 ମିନିଟ୍ ଖଣ୍ଡେ ଛାଡ଼ି ଟିକିବୁ, ଯେମିତି ଲାଲ ଲାଲ ହେଇଥିବ ଓଲଟେଇବୁ। ହେଇଗଲା, ଖାଇବ କାଟିକି ପିସ୍ ପିସ୍ କରିବ। ହେଇଗଲା ଆଉ ରେଡ଼ି, ଏଇଭଳିଆ ଆଉ। ତାପରେ ଆଈ ଆଉ ମାମୁଁ ଚାଲିଗଲେ ଘରକୁ, ମାଇଁ ମଧ୍ୟ ଗଲେ। ଆଈ ଯେଉଁ ରେସିପିଟା ଦେଲେ, ମୁଁ ଏଇଟା କେତେବେଳେ କରିଲେ ନିଶ୍ଚିତ ସର୍ଟ ଭିଡ଼ିଓରେ ପକାଇବି, ଆପଣମାନେ ଦେଖିବେ। ତାପରେ ଏଇଟା ଗଲା ପରେ ଆମର ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତାପରେ ଏଇଟା ରାତିରେ ମୋତେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହୁଏ, ତ ମୁଁ ଫ୍ରିଜ୍ରୁ ଗଲି ଆଇସ୍କ୍ରିମ୍ କାଢ଼ିକି ଆଣିଲି। ଭାଉଜ ମୁଁ ବସି ପଡ଼ିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଥଣ୍ଡା ହେଇଥିଲେ ହିଁ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଡ୍ରାଏ ଫ୍ରୁଟ୍ର।
ତ ଭିଡ଼ିଓ ଥିଲା ଏତିକି, ରହିଲି। ଜୟ ଜଗନ୍ନାଥ।